কবিতা পুରୁଣା ଗଛ। ମନେ ଅଛି ନା? ମନେ ଅଛି ନା ସେଇ ପୁରୁଣା ଗଛ କଥା, ଯାହାର ଛାୟାରେ ଦିନେ ନିଦ ଯାଉଥିଲେ ପଥଚାରୀ ତୀର୍ଥଯାତ୍ରୀ। ପତ୍ର ଗହଳରେ ଗୀତ ଗାଉଥିଲେ ଅଗଣିତ ଦେଶୀ ବିଦେଶୀ ପକ୍ଷୀ। ମନେ ଅଛି ନା? ମନେ ଅଛି ନା ସେଇ ପୁରୁଣା ଗଛ କଥା, ଯିଏ ଥିଲା କାହା ପାଇଁ ଯୋଗ ତ କାହା ପାଇଁ ଭୋଗର ଆସ୍ଥାନ। ସେଇ ପୁରୁଣା ଗଛଟା ଉପୁଡ଼ିଯିବ କି? ଏଇ ଆଶଙ୍କାରେ ଏବେ ମୁଁ ତ୍ରସ୍ତ ଆଶଙ୍କିତ। ସମସ୍ତେ ଦେଖୁଛନ୍ତି ସେଇ ବିରାଟ ଗଛ ଏବେ କେଇ ଖଣ୍ଡ ଓହଳ ମାତ୍ର। ସମସ୍ତେ ଶୁଣୁଛନ୍ତି ସେଇ ପୁରୁଣା ଗଛରେ ଚୋଟର ଶବ୍ଦ, ଅହଙ୍କାରର ଚୋଟ, ଘୃଣା ବିଦ୍ୱେଷର ଚୋଟ। ଅଥଚ ସମସ୍ତେ ନିର୍ବିକାର, ନିର୍ଲିପ୍ତ, କରୁଣାହୀନ, ସତେ ଅବା ପିନ୍ଧିଛନ୍ତି ମୃତ୍ୟୁର ଚାଦର। ସେ ଗଛରେ କ'ଣ ଥିଲା କି ଆଉ? କେବେଠୁ କଟି ଯାଇଥିଲା ତାର ଦୁଇ ଡାଳ। ଭାଇ ଭାଗରେ ଯାହା ଥିଲା କିଛି ଆତ୍ମୀୟତାର ଚେର ମୂଳ, ତାହା ଏବେ ସଙ୍କଟରେ। ଏକତାର ମଞ୍ଜ ଧରି ପୁଷ୍ଟ ହେଉଥିବା ଗଣ୍ଡି ଏବେ କୀଟଦଂଷ୍ଟ। ଚେତନାର ସବୁଜ ପତ୍ର ଏବେ ବିବର୍ଣ୍ଣ ପାଣ୍ଡୁର। ଏମିତି ବୃକ୍ଷ ଉପୁଡ଼ି ପଡ଼ିବା କ'ଣ ତାର ଭାଗ୍ୟ ଶେଷ ପରିଣାମ? ତା କୋରଳରେ ଆଶ୍ରା ନେଇଥିବା ନିରୀହ ଶାବକ କ'ଣ ହୋଇଯିବେ ବାସହୀନ, ଜୀବନ ବିହୀନ? ଏବେ ମହାକାଳ ଜାଣେ ଉପୁଡ଼ି ଯିବ ସେ ପୁରୁଣା ଗଛ ନା ପାଲଟି ଯିବ ବୋଧିଦ୍ରୁମ। ଏବେ ମହାକାଳ ଜାଣେ ଉପୁଡ଼ି ଯିବ ସେ ପୁରୁଣା ଗଛ ନା ପାଲଟି ଯିବ ବୋଧିଦ୍ରୁମ।